ଆପଣ ଛେଳିକୁ କ'ଣ ଖାଇବାକୁ ଦେଉଛନ୍ତି? କାଳିକୁ ନା ଗୁରିକୁ? କାଳିକୁ ଘାସ ଆଉ ଗୁରିକୁ ତାକୁ ବି ଘାସ। ଆପଣ ଛେଳିକୁ କୋଉଠି ବାନ୍ଧୁଛନ୍ତି? କାଳିକୁ ନା ଗୁରିକୁ? କାଳିକୁ ଗୁହାଳରେ ଆଉ ଗୁରିକୁ ତାକୁ ବି ସେଇ ଗୁହାଳରେ। ଆଚ୍ଛା, ସେମାନଙ୍କୁ ଗଦାଉଛ କେଉଁଥିରେ? କାଳିକୁ ନା ଗୁରିକୁ? ଗୋରିକୁ ପାଣିରେ ଆଉ କାଳିକୁ ତାକୁ ବି ସେଇ ପାଣିରେ। ଶଳା ହାରାମଜାଦା, ଯଦି ଦିଟା ଯାକ ଛେଳି ତୋର, ବାରମ୍ବାର କ'ଣ ପାଇଁ କହୁଛୁ କାଳିକୁ ନା ଗୁରିକୁ? କାହିଁକି ନା କାଳିଟା ମୋର ଆଉ ଗୋରିଟା, ଆଜ୍ଞା, ସେଟା ବି ମୋର। ଆବେ ଶଳା ହାରାମି, ଏବେ ବୁଝିପାରିଲୁ ତ? ଯେତେବେଳେ ଦିନ ସାରା ଗୋଟେ ଖବରକୁ ବୁଲେଇ ବାଙ୍କେଇ ଦେଖାଉଛ ଆମକୁ କେତେ କଷ୍ଟ ଲାଗୁଥିବ, ଏବେ ଜାଣିପାରିଲୁ ତ?